ବନ୍ଦ ବ୍ଲକର ବିଭିନ୍ନ ବ୍ଲକରେ ମୋ ସ୍କୁଲ ଅଭିଯାନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବସନ୍ତିଆ ପ୍ରାଥମିକ ବିଦ୍ୟାଳୟ ପରିସରରେ ମୋ ସ୍କୁଲ ଅଭିଯାନ ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଶିକ୍ଷକ ରମାକାନ୍ତ ଜେନା ଏଥିରେ ଅଧ୍ୟକ୍ଷତା କରି ଏହାର ଉଦ୍ଦେଶ୍ୟ ଜ୍ଞାପନ କରୁଥିଲେ। ଅନ୍ୟମାନଙ୍କ ଶିକ୍ଷା ସଂଯୋଜକ ସୁଧୀର କୁମାର ବାରିକ, ସଭାପତି ମାନସ କୁମାର ବାରିକ, ଶିକ୍ଷାବିତ୍ ଉଦୟନାଥ ପଣ୍ଡା, ସମାଜସେବୀ ଦୀନବନ୍ଧୁ ପତି, ଶିକ୍ଷକ ପରେଶ ଦାସ, ଶିକ୍ଷୟତ୍ରୀ ସୁଖଲତା ମିଶ୍ର, ସବିତାରାଣୀ ଦାସ, ପୁରାତନ ଛାତ୍ର ବିଦ୍ୟାଧର ସାହୁ, ଦାଶରଥୀ ବେହେରା, ଶ୍ରୀମାନ ମୋହନ ପଣ୍ଡା, ସଚିନ ସାହୁ, ତ୍ରିବେଣୀ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ କିପରି ମୋ ସ୍କୁଲ ଅଭିଯାନ ଦ୍ୱାରା ବିଦ୍ୟାଳୟ ଉନ୍ନତି ହୋଇପାରିବ ସେହି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ସେହିପରି ବସନ୍ତିଆ ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ବେହେରାଙ୍କ ପୌରାତ୍ୟରେ ଅନୁଷ୍ଠିତ ସଭାରେ ସମାଜସେବୀ ଦୀନବନ୍ଧୁ ପତି, ସୁଶୀଲ ମକା, ସରସ ଚନ୍ଦ୍ର ପଣ୍ଡା ପ୍ରମୁଖ ଏହି ଅଭିଯାନକୁ କିପରି ସଫଳ କରାଯାଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ଏଥିରେ ଶିକ୍ଷୟତ୍ରୀ ସସ୍ମିତା ମହାନ୍ତି, ସ୍ୱାଗତିକା ମଲ୍ଲିକ, ଶିକ୍ଷକ ଲକ୍ଷ୍ମୀଧର ପଣ୍ଡା, କଲ୍ୟାଣ କୁମାର ରାଉତରାୟ, ପଦ୍ମନାଭ ବେହେରା, ଗଙ୍ଗାଧର ରାଉତଙ୍କ ସହ ଅନ୍ୟାନ୍ୟ ବ୍ୟକ୍ତି ଓ ବହୁ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଭଦ୍ରକରୁ ବବରମ ବେହେରାଙ୍କ ରିପୋର୍ଟ, ଟଦନ୍ତ ନ୍ୟୁଜ୍।